पुरी जिलार पाटपुर नामक एक ग्राम ଯେଉଁଠି ଗୋଟିଏ ପରିବାରର 4 ଜଣ ଥିଲେ। ବାପା ପର ବିଲରେ ମୂଲ ଲାଗି ଘର ଚଳାନ୍ତି। ମା ଥିଲେ ଜଗନ୍ନାଥଙ୍କ ଭକ୍ତ। ଦିନେ କାମ ସାରି ଘରକୁ ଫେରୁ ଫେରୁ ବାଟରେ ସର୍ପଦଂଶନରେ ସ୍ୱାମୀଙ୍କର ମୃତ୍ୟୁ ଘଟିଲା। ଘରର ମେରୁଦଣ୍ଡ ଭାଙ୍ଗିଗଲା। ସ୍ତ୍ରୀ ଲୋକ ଜଣକ ଜଗନ୍ନାଥଙ୍କ ପାଖରେ ଅନେକ ଗୁହାରି କଲେ, ବହୁତ କାନ୍ଦିଲେ। ପର ଘରେ କାମ କରି ସେ ଘର ଚଳିବାକୁ ଲାଗିଲେ। ନିଜ ପୁଅ ଝିଅଙ୍କ ମୁହଁକୁ ଚାହିଁ ସେ କଷ୍ଟେ ମଷ୍ଟେ ଦିନ କାଟୁଥିଲେ। ସ୍ୱାମୀଙ୍କ ମୃତ୍ୟୁର ଦୁଃଖ ସେ ପାଶରେ ନଥିଲେ। ହେଲେ ସ୍ୱାମୀଙ୍କର ଯେମିତି ମୃତ୍ୟୁ ହୋଇଥିଲା, ପୁଅର ମଧ୍ୟ ସର୍ପଦଂଶନରେ ଠିକ୍ ସେମିତି ମୃତ୍ୟୁ ହେଲା। ସତରେ ଭାଗ୍ୟ ଯେମିତି ତାଙ୍କୁ ଉପହାସ କରୁଥିଲା। ଦିନ ଗଡ଼ି ଚାଲିଲା। ଆସିଲା ଭାଇ ଭଉଣୀର ପବିତ୍ର ସମ୍ପର୍କର ଦିନ, ରକ୍ଷାବନ୍ଧନ। ସମସ୍ତେ ରାକ୍ଷୀ କିଣୁଥିବାର ଦେଖି 5 ବର୍ଷର କୁନି ଝିଅ ମାଳତୀ ମାଆକୁ ମାଗିଲେ ପଇସା ରାକ୍ଷୀ କିଣିବା ପାଇଁ। ମାଆଙ୍କ ପାଖରୁ 10 ପଇସାଟି ନେଇ ସେ ରାକ୍ଷୀ କିଣି ଆଣିଲେ। ସାଙ୍ଗସାଥୀଙ୍କଠୁ ଜାଣିବାକୁ ପାଇଲା ଯେ ଏହା ଭାଇକୁ ବାନ୍ଧନ୍ତି। ସେ ତା ବୋଉକୁ ପଚାରିଲା, ବୋଉ, ମୋ ଭାଇ କିଏ? ମୁଁ କାହାକୁ ରାକ୍ଷୀ ବାନ୍ଧିବି? ମାଆଙ୍କର ସାପ କାମୁଡ଼ାରେ ପ୍ରାଣ ହରାଇଥିବା ନିଜ ପୁଅ କଥା ମନେ ପଡ଼ିଗଲା। ଆଜି ଯଦି ସେ ବଞ୍ଚିଥାନ୍ତା, ମାଳତୀ ତା ହାତରେ ରାକ୍ଷୀଟିଏ ବାନ୍ଧିଥାନ୍ତା। ହେଲେ ଏବେ ତ ମାଳତୀର ଭାଇଟିଏ ନାହିଁ। ଦୁଃଖରେ ମା ଜଗନ୍ନାଥଙ୍କ ଆଡ଼କୁ ହାତ ବଢ଼ାଇ କହିଲେ, ସେ ହେଉଛି ତୋ ଭାଇ, ସେ ତୋ ଜଗା ଭାଇ। ସେ ଶ୍ରୀକ୍ଷେତ୍ରରେ ରୁହନ୍ତି, ତୁ ତାଙ୍କୁ ରାକ୍ଷୀ ବାନ୍ଧିବୁ ଯା। ତା ପରଦିନ ସକାଳୁ ମାଳତୀ ରାକ୍ଷୀ ଧରି ଚାଲିଲା ତା ଜଗା ଭାଇକୁ ରାକ୍ଷୀ ବାନ୍ଧିବା ପାଇଁ। ମା ତ ଏମିତି କହିଦେଇଥିଲେ, ହେଲେ ମାଳତୀ ଛୋଟ ପିଲାଟି ଜାଣିବ କେମିତି? ନ ଖାଇ ନ ପିଇ ଦିନ ସାରା ଚାଲି ଚାଲି ସେ ଯାଇ ପହଞ୍ଚିଲା ଶ୍ରୀକ୍ଷେତ୍ରରେ। ମାଳତୀ ଯାହାକୁ ପାଉଥିଲା ତାକୁ ପଚାରୁଥିଲା, ମୋ ଜଗା ଭାଇ କୋଉଠି ଅଛି ଦେଖିଛ? ହେଲେ ତା କଥା କେହି ବି ବୁଝିପାରିଲେ ନାହିଁ। କେହି ବି କହିପାରିଲେ ନାହିଁ ତା ଜଗା ଭାଇ କୋଉଠି ଅଛି। ଦିନ ଯାଇ ରାତି ହେଲା, ତା ଜଗା ଭାଇକି ଖୋଜି ଖୋଜି ଥକି ପଡ଼ିଥିଲା ମାଳତୀ। କାନ୍ଦି କାନ୍ଦି ଶୋଇପଡ଼ିଲା ସିଂହଦ୍ୱାର ନିକଟରେ। ଭାବର ଠାକୁର କାଳିଆ ସାଆନ୍ତ କାହାରି ଦୁଃଖ ଦେଖିପାରନ୍ତିନି। ଭଲା ଏଇ କୁନି ପିଲାଟିର ଦୁଃଖ କେମିତି ଦେଖିଥାନ୍ତେ? ରତ୍ନ ସିଂହାସନ ଛାଡ଼ି ବାହାରି ଆସିଲେ କାଳିଆ ସାଆନ୍ତ। ଡାକିଲେ ମାଳତୀକୁ, ମାଳତୀ, ମାଳତୀ ଉଠୁ, ମୁଁ ପରା ତୋ ଭାଇ ଆସିଛି ରାକ୍ଷୀ ବାନ୍ଧିବାକୁ, ଉଠୁ ରାକ୍ଷୀ ବାନ୍ଧେ। ମାଳତୀ ଉଠିଲା। ତା ଜଗା ଭାଇକୁ ଦେଖି ସେ ବହୁତ ଖୁସି ହେଲା। ପ୍ରଭୁଙ୍କ ହାତରେ ମାଳତୀ ରାକ୍ଷୀ ବାନ୍ଧିଦେଲା। ପ୍ରଭୁ କହିଲେ, ଯା ଘରକୁ ପଳା, ମା ବ୍ୟସ୍ତ ହେବେଣି। ମାଳତୀ କହିଲା, ମୋତେ ଡର ଲାଗୁଛି, ତୁ ଯା ମୋ ସାଥିରେ। ପ୍ରଭୁ କହିଲେ, ତୁ ଆଗେ ଆଗେ ଚାଲ, ମୁଁ ତ ପଛେ ପଛେ ଯାଉଛି। ଯେତେବେଳେ ଡର ଲାଗିବ ମୋତେ ଡାକିଦେବୁ, ମୁଁ ଶୁଣେଇବି। ମାଳତୀ ଖୁସିରେ ଘରକୁ ପଳେଇ ଆସିଲା। ବୋଉ ପଚାରିଲେ, କୁଆଡ଼େ ଯାଇଥିଲୁ? ମୁଁ ବହୁତ ଖୋଜିଲିଣି। ମାଳତୀ କହିଲା, ମୁଁ ଜଗା ଭାଇକୁ ରାକ୍ଷୀ ବାନ୍ଧି ଆସିଲି। ମା କିଛି ବୁଝିପାରିଲେ ନାହିଁ, ହେଲେ ବି ସେ ମାଳତୀକୁ ପାଇ ଖୁସି ହେଲେ। ପରଦିନ ସକାଳୁ ପୂଜକୁ ଆସି ଦେଖନ୍ତି ତ ଜଗନ୍ନାଥଙ୍କ ହାତରେ ରାକ୍ଷୀ ବନ୍ଧାଇଛି। ସେ ଭାବିଲେ, କିଏ ରାକ୍ଷୀ ବାନ୍ଧିଲା? କଥାଟି ଯାଇ ଗଜପତି ମହାରାଜଙ୍କ କାନରେ ପଡ଼ିଲା। ଗଜପତି ମହାରାଜ ସମସ୍ତ ସେବାୟତକୁ ଡାକି ପଚାରିଲେ, କିଏ ରାକ୍ଷୀ ବାନ୍ଧିଛି ବୋଲି, କିନ୍ତୁ ସମସ୍ତେ କହିଲେ, ଆମ୍ଭେ ଜାଣିନାହୁଁ। ରାତିରେ ଶୋଇଥିବା ବେଳେ ମହାରାଜଙ୍କୁ ସ୍ୱପ୍ନରେ ଶ୍ରୀ ଜଗନ୍ନାଥ ଆସି କହିଲେ, ମୋ ଭଉଣୀ ମାଳତୀ ପାଟପୁରରୁ ଆସିଥିଲା, ସେ ମୋତେ ରାକ୍ଷୀ ବାନ୍ଧି ଯାଇଛି। ପରଦିନ ସକାଳୁ ମହାରାଜ ସମସ୍ତ ପଣ୍ଡା ପଡ଼ିଆନିକୁ ଧରିକି ଚାଲିଲେ ମାଳତୀ ପାଖକୁ। ମାଳତୀର ମା ହଠାତ୍ ମହାରାଜକୁ ଦେଖି ଡରିଗଲେ। ସେ ମହାରାଜଙ୍କ ପାଦ ତଳେ ପଡ଼ିଗଲେ। ସେ ଭାବିଲେ, ମାଳତୀ ବୋଧହୁଏ କାଲି କିଛି ଭୁଲ କରିଦେଇଛି, ସେଥିପାଇଁ ମହାରାଜ ଆସିଛନ୍ତି। ମହାରାଜ, ମାଳତୀ ଯାହା ଭୁଲ କରିଛି ସେଥିପାଇଁ ମୋତେ ଦଣ୍ଡ ଦିଅନ୍ତୁ। ମହାରାଜ କହିଲେ, ଭୁଲ ତ ଆମେ ମାଗିବା ପାଇଁ ଆସିଛୁ ମାଳତୀକୁ। ଆମ ଭୁଲ ପାଇଁ କାଲି ମାଳତୀକୁ ରାତି ଯାଏଁ ଅପେକ୍ଷା କରିବାକୁ ପଡ଼ିଲା। ଯାହାକୁ ସ୍ୱୟଂ ଜଗନ୍ନାଥ ଭଉଣୀ ବୋଲି ମାନିଛନ୍ତି, ଆମେ ତାଙ୍କୁ କ୍ଷମା କରିବା ପାଇଁ କିଏ? ସେବେଠାରୁ ସେଇ ଗାଁର ନାମ ପାଟପୁରରୁ ମାଳତୀ ପାଟପୁର ମହାରାଜ ରଖିଲେ। ସତରେ ଏମିତି ଠାକୁରଟିଏ କେଉଁଠି ଦେଖିବାକୁ ମିଳେ କହିଲ? ଆମ ସଂସ୍କୃତି ଉପରେ ତଥା ଶିକ୍ଷଣୀୟ ଭିତ୍ତି ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ଲେଖନ୍ତୁ, ଜୟ ଜଗନ୍ନାଥ।